ସେଦିନର ସେହି କାଳରାତି କଥା ମନେ ପଡ଼ିଲେ ହୃଦୟଟା ଯେମିତି ଥରହର ହୋଇ ଉଠୁଛି। ଲାଗୁଛି ଯେମିତି କିଏ କଣ ଗୋଟେ କରି ବସିଛି। ସେହି କାଳରାତିର କଥା, ଯେଉଁଦିନ ଦେବସ୍ନାନ ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ସନ୍ଧ୍ୟା ବେଳେ ଘଟିଗଲା ଗୋଟିଏ ଭୟାନକ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲାର ପାହାନଗା ଷ୍ଟେସନ ଠାରେ କରମଣ୍ଡଳ ଟ୍ରେନର ଆକ୍ସିଡେଣ୍ଟର କଥା ଶୁଣିଲେ ସତରେ ଯେମିତି ପାଦ ତଳୁ ମାଟି ଖସି ଯାଉଛି। ଆତୁର ଚିତ୍କାରର ଶବ୍ଦ ଏବେ ବି କାନରେ ଗୁଞ୍ଜରିତ ହୋଇ ଉଠୁଛି। ଆମକୁ ରକ୍ଷା କର ହେ ଜଗନ୍ନାଥ, ଆମକୁ ଟିକିଏ ଜୀବନ ଦିଅ। ହେ ଜଗା, ଆମକୁ ରକ୍ଷା କର। ହେ ଚକା ନୟନ, ତୁମେ ହିଁ ଆମର ସାହା ଭରସା। ହେ ଜଗା, ତୋର ଦୟାରୁ ଆମକୁ ଟିକିଏ ବଞ୍ଚେଇ ଦେ। ଏମିତି କିଏ କଣ କହି ଜଗାକୁ ପ୍ରାର୍ଥନା କରୁଥିଲେ, କିନ୍ତୁ ଜଗା ତ ହଟିଆ ଠାକୁର। ସେ ବୋଧେ ଶୁଣି ପାରିଲାନି। ସେ ବୋଧେ ବଧିର ହେଇଯାଇଥିଲା, ନା ସ୍ନାନ ମଣ୍ଡପକୁ ଯିବ ବୋଲି ପୂର୍ବ ଦିନରୁ ସଜବାଜ ହୋଇ ବସି ଯାଇଥିଲା। ସେଥିପାଇଁ ତାକୁ କାହାର କିଛି ଆତୁର ଚିତ୍କାର ଶୁଭାଗଲାନି। କେଜାଣି ଜଗାର କି ଲୀଳା ଚାଲିଥିଲା, କାହିଁକି ସେ ଶୁଣି ପାରିଲାନି କାହାର ବି ହୃଦୟ ବିଦାରକ ଚିତ୍କାର। ଆମକୁ ଟିକିଏ ପାଣି ଦିଅ ଭାଇ, ଆମେ ମରିଗଲୁଣି। ମୋ ଗୋଡ ଜଙ୍କେଇ ହେଇଯାଇଛି, ମତେ ଟିକେ ବାହାର କର, ମତେ ଦୟା କର। ମୋ ହାତ କାମ କରୁନି, କଣ ହେଇଛି କେଜାଣି। ମୋ ମୁଣ୍ଡରେ ଏତେ ଜୋର ମାଡ ହେଇଛି ଭାଇ, ଆମକୁ ଟିକେ ବାହାରକୁ ନେଇ ଚାଲ। ମୋ ପୁଅର କଣ ହେଇଛି, ସେ କଣ କଥା କହୁନି, ଚୁପ୍ ହେଇଯାଇଛି। ମାଉସୀ, ମତେ ଟିକେ ପାଣି ଦିଅ, ପାଣି। ମଉସା ଆମକୁ ଟିକେ ରକ୍ଷା କର। ଏମିତି କିଏ କଣ କହି କାହାକୁ ଡାକୁଥିଲେ, କେହି ବି ବୁଝି ପାରୁନଥିଲେ। ସମସ୍ତେ ଲାଗୁଥିଲେ ଆପଣାର, କିନ୍ତୁ କିଏ କଥା କହୁଥିଲା ତ କିଏ କଥା କହି ପାରୁନଥିଲା। ବିଧିର ବିଧାନ କିଛି ଅଲଗା ଥିଲା ସେଦିନ। ସମସ୍ତଙ୍କୁ ସିନା ଏକାଠି କରି ଦେଇଥିଲା, କିନ୍ତୁ କେହି ଶାନ୍ତ ନୀରବ ହୋଇ ପଡି ରହିଥିଲେ, ଆଉ କେହି ଆତୁର ଚିତ୍କାର କରି କହୁଥିଲେ, ଆମକୁ ବଞ୍ଚାଅ, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଟ୍ରେନ ଲାଇନରେ ଗଡି ଯାଉଥିଲା ଲହୁ, ଆଉ ଲୋକମାନଙ୍କର ଆଖିରେ ଗଡୁଥିଲା ଲୁହ। କିଏ କଣ କରିବେ କିଛି ବୁଝି ପାରୁନଥିଲେ। ସମସ୍ତେ ହେଇଯାଇଥିଲେ ନିସ୍ତବ୍ଧ, ନିରଳା। ସମସ୍ତେ ଆବାକ ହେଇ ଅନେଇ ରହିଥାନ୍ତି, ଏମିତି କଣ ଗୋଟେ ଘଟିଗଲା ନିମିଷକେ। ସତରେ ଜଗା, ତୁ କଣ କିଛି ଜାଣିପାରିଲୁନି? ତୋର ପରା ଏଡେ ବଡ ବଡ ଆଖି, ତୁ ପରା ଜଗତ ଯାକକୁ ଦେଖିପାରୁ। ହେଲେ ଆଜି କଣ ହେଲା? କାହିଁକି ତୁ ଜଗତର ଲୋକମାନଙ୍କୁ ଉଦ୍ଧାର କରିପାରିଲୁନି? ଏମିତି ନିର୍ଦ୍ଦୟ ତୁ କେମିତି ହେଇଗଲୁ ଠାକୁରେ? ପଥହରା ପଥିକଟେ ପରି ସମସ୍ତେ ନିରଳା ହେଇଗଲେ କିଛି ସମୟ ପାଇଁ। କିଏ ଖୋଜୁଥାଏ ଯାଇ କୁଢ ଶବ ଭିତରେ ନିଜ ପୁଅକୁ, ଆଉ କିଏ ନିଜ ସ୍ୱାମୀକୁ, କିଏ ନିଜ ସ୍ତ୍ରୀକୁ, କିଏ ନିଜ ଶାଶୁ ଶ୍ୱଶୁରଙ୍କୁ। କୋଉ ଭଉଣୀ ଖୋଜୁଥାଏ ତା ଭାଇକୁ, କୋଉ ଭାଇଟିଏ ଖୋଜୁଥାଏ ତା ସାନ ଭାଇକୁ। ମୋ ଭାଇକୁ ମୁଁ ମନା କରୁଥିଲି କରମଣ୍ଡଳରେ ଯାଆନା, ହେଲେ ସେ ମୋ କଥା ଶୁଣିଲାନି, ଆଉ ଆଜି ମୋଠୁ ବହୁତ ଦୂର ଚାଲିଗଲା। ମୋ ସ୍ୱାମୀ ମତେ କହିଥିଲେ ଘରକୁ ଫେରିଲେ ବିବାହ ବାର୍ଷିକୀ ଦିନ ଆମେ ଯାଇ ଜଗାକୁ ଦର୍ଶନ କରି ଆସିବା, କିନ୍ତୁ ତାଙ୍କ ଆଶାରେ ରହିଗଲା। ବୋଧେ ଜଗାର ଇଚ୍ଛା ନଥିଲା ମୋ ସ୍ୱାମୀ ସହିତ ମୁଁ ଯାଏ ଜଗା ଦର୍ଶନ ପାଇଁ। ଆଉ କେହି ନିଜ ସପରିବାରକୁ ଧରି ଜଗା ଦର୍ଶନ କରିବେ ବୋଲି ବାହାରି ଯାଇଥିଲେ, ଆଉ ସପରିବାର କ୍ଷତ ବିକ୍ଷତ ହେଇ ଭିନ୍ନ ଡାକ୍ତରଖାନାରେ ପଡି ରହିଛନ୍ତି। ଆଉ କେହି କଣ କହିବେ ଜଗାକୁ, କି ଦୋଷ ଦେବେ, କିଛି ଜାଣିପାରୁନାହାନ୍ତି। କିଏ ନିଜ ସପରିବାରକୁ ହରାଇଥିଲେ ତ କିଏ ହରାଇଥିଲା ନିଜର କୁନି ଛୁଆକୁ। କୁନି ଛୁଆଟିଏ ହରାଇଥିଲା ତା କ୍ଷୀର ପିଉଥିବା ମାକୁ, ଆଉ କିଏ ହରାଇଥିଲେ ନିଜର ରୋଜଗାରିଆ ପୁଅକୁ। ଗୋଟିଏ ବୁଢା ବାପାଟିଏ ଆସି ନିସ୍ତବ୍ଧ ହୋଇ କୁଢ ଶବକୁ ଆଡେଇ ଖୋଜି ବୋଲୁଥାଏ ତାର ମୃତ ପୁଅକୁ। ଆଉ କେହି ତ ନିସ୍ତବ୍ଧ ନିରଳା ହୋଇ ଦେଖି ରହୁଥାନ୍ତି କୁଢ ଶବକୁ। କିଏ କଣ କରିବେ କିଛି ବୁଝି ପାରୁନଥାନ୍ତି। ସତରେ ଜଗା, ତୁ ଏତେ ନୀଳାମୟ, ଏତେ ବଡ ଲୀଳାଟିଏ ରଚି ଦେଇଗଲୁ, କାହାକୁ କିଛି ଖବରଟିଏ ଦେଲୁନି। କାହିଁକି ଏମିତି କରିଲୁ ତୁ? କଣ ମିଳିଲା ତୋତେ ଏସବୁ କରି? ଲୀଳାମୟ ଠାକୁର, ତୁ କେମିତି ରଚିବୁନି ଏତେ ବଡ ଖେଳା? ସତରେ
କେହି କେହି ଆଶା ବାନ୍ଧି ବସିଛନ୍ତି ମୋ ପୁଅ ଆଜି ଘରକୁ ଫେରୁଛି। ବହୁତ ଦିନ ପରେ, 1 ବର୍ଷ ପରେ, 1 ମାସ ପରେ, କିନ୍ତୁ ଘରକୁ ପହଞ୍ଚି ପାରିଲେନି। ବାହା ହୋଇ ଗୋଟିଏ ସ୍ତ୍ରୀ ତା ପାଦରୁ ଅଳତା ଲିଭି ନଥିଲା, କିନ୍ତୁ ତା ସ୍ୱାମୀକୁ ହରାଇ ସେ ଆଜି ନିସ୍ତବ୍ଧ ପାଲଟି ଯାଇଛି। କାନ୍ଦି କାନ୍ଦି ଚେତା ଶୂନ୍ୟ ହୋଇଯାଉଛି। ଗୋଟିଏ ବୁଢୀ ମାଟିଏ ତା ରୋଜଗାରିଆ ପୁଅକୁ ହରାଇଛି। ଏପଟେ ତା ସ୍ୱାମୀ ବି ନାହିଁ, ଏପଟେ ତା ପୁଅ ବି ଚାଲିଗଲା। ଏବେ ତାଙ୍କ ପରିବାରକୁ ଚଳାଇବ କିଏ? କୋଉ ଭଉଣୀଟିଏ ତା ଭାଇକୁ ହରେଇବା ଭୟରେ ଜଗାକୁ ପୂଜାର୍ଚ୍ଚନା କରି ରାତି ସାରା ଦୀପ ଲଗାଇ ବସି ରହୁଛି। ମୋ ଭାଇ ଯୋଉଠି ବି ଅଛି ଭଲରେ ଥାଉ, ତାର କିଛି ବି ହେଇନଥାଉ। କିନ୍ତୁ ଯେତେବେଳେ ଖବର ପାଇଲା ତା ଭାଇ ଆଉ ଦୁନିଆରେ ନାହିଁ, ତା ପାଦ ତଳୁ ମାଟି ଖସିଗଲା। ସତରେ ଜଗା, ତୁ ଭାରି ଲୀଳାମୟ। କାହା କଥା ବି ଟିକେ ଶୁଣିଲୁନି। ତା ପରଦିନ ସ୍ନାନ ପୂର୍ଣ୍ଣିମାରେ ଚୁପଚାପ ଯାଇ ବସିଗଲୁ ଗାଧୋଇବା ପାଇଁ। 108 ଗରା ପାଣିରେ ଗାଧୋଇଲୁ। କାଇଁ, ରକ୍ତରେ ଗାଧେଇ ସାରିଲା ପରେ ମନ ଶାନ୍ତି ହେଲାନି? ପୁଣି ଥରେ 108 ଗରା ଜଳରେ ଗାଧେଇଲୁ। ଏବେ ପୁଣି ଅଣସର ଘରେ ଚୁପଚାପ ବସି ରହିଛୁ। କାଇଁ, ତୋର ପରା ଚକା ଆଖି, ତୁ କଣ ଜାଣିପାରୁନି? ଆଚ୍ଛା, ତୋର ବି ଦେହ ଖରାପ ହେଇଯାଇଛି ବୋଧେ, ସେଇଥିପାଇଁ ଆଉ। ତୋର କିନ୍ତୁ ସମସ୍ତେ ସେବା ଶୁଶ୍ରୂଷା କରିବାରେ ଲାଗି ପଡିଛନ୍ତି, କେହି ଟିକେ ବି ଅସୁବିଧା ହେବାକୁ ଦଉନାହାନ୍ତି। କିନ୍ତୁ ଲୋକମାନେ ଏପଟେ ଛଟପଟ ହଉଛନ୍ତି। କାହାର ହାତ ନାହିଁ, କାହାର ଗୋଡ ନାହିଁ, କାହାର କୋଉଠି କଟିଛି ନିଜେ ଜାଣିପାରି ନାହାନ୍ତି। କାହାର ଆଖି ହରେଇଛନ୍ତି, କାହାର କାନ ହରେଇଛନ୍ତି, କାହାର ଆଙ୍ଗୁଠି ଛିଣ୍ଡି ଯାଇଛି, କାହାର ପେଟରେ ଚିହ୍ନ ହେଇଛି, କେହି କିଛି ବୁଝି ପାରୁନାହାନ୍ତି। କିନ୍ତୁ ତୁ, ତୋର ହାତ ଗୋଡ ନାହିଁ ପରା, ତୋର କେମିତି କାହିଁକି କଣ ଅସୁବିଧା ହବ? ଆଉ ଚକା ଚକା ଆଖି ଧରି ବସିଛୁ କଣ ପାଇଁ? ସମସ୍ତଙ୍କର ଦୁଃଖ ଦେଖିବା ପାଇଁ ନା? କିନ୍ତୁ କାନ ନାହିଁ ବୋଲି କିଛି ଶୁଣି ପାରୁନି। ସତରେ ଜଗା, ତୁ କେତେ ନିର୍ଦ୍ଦୟ ହେଇଗଲୁ ସେଦିନ। ଯଦି ଅଘଟଣ ଘଟେଇବାର ଥିଲା ତାହେଲେ ଟିକେ ସୂଚନା ଦେଇ ପାରିଥାନ୍ତୁ। ଟିକେ ସୂଚନା ଆଜି ଶହ ଶହ ଲୋକଙ୍କୁ ବଞ୍ଚାଇ ଦେଇଥାନ୍ତା। ହଜାର ହଜାର ଲୋକ କ୍ଷତ ବିକ୍ଷତ ହେବାରୁ ବଞ୍ଚି ଯାଇଥାନ୍ତେ। କାହିଁକି ଏପରି କଲୁନି? ତୋର ଲୀଳା ସିଏ, ସେଇଥିପାଇଁ ଆଉ। ଆଜି ହୃଦୟର କରୁଣ ଡାକକୁ ବୋଧେ ତୁ ଶୁଣି ପାରୁନୁ। ସତରେ କେତେ ନିର୍ଦ୍ଦୟ ହେଇଗଲୁ ରେ କଳା ଠାକୁର। ତତେ କିଏ କେଉଁ ନାଁରେ ଡାକୁଛନ୍ତି ନିଜେ ବି ଜାଣି ପାରୁନାହାନ୍ତି, ନିଜେ ବି ବୁଝି ପାରୁନାହାନ୍ତି। କିଏ ହଟିଆ ଠାକୁର, କିଏ କଳା ଠାକୁର, କିଏ ଜଗା, କିଏ ଜଗନ୍ନାଥ, ଆଉ କିଏ କେଉଁ ରୂପରେ ଦେଖୁଛନ୍ତି ତତେ। କିନ୍ତୁ ବିଧିର ବିଧାନ କେ କରିବ ଆନ। କାହାଠୁ ପୁଅ ଛଡାଇ ନେଲୁ, କାହାଠୁ ଝିଅ ଛଡାଇ ନେଲୁ, କାହାଠୁ ମା ଛଡାଇ ନେଲୁ, କାହାଠୁ ପୁଅ ଛଡାଇକି କାହାଠୁ ସ୍ୱାମୀ ଛଡାଇ ନେଲୁ, ସିନ୍ଦୁର ପୋଛି ନେଲୁ, କାହାଠୁ ସପରିବାର ଛଡାଇ ନେଲୁ। ସେମାନେ କେଉଁ ପାପ କରିଥିଲେ କେଜାଣି, ଏଇ ଜନ୍ମରେ ହିଁ ତାଙ୍କର ପାପକୁ ତୁ ଧୋଇ ନେଲୁ। କିନ୍ତୁ ଏତେ ବଡ ପାପ କରିଥିଲେ ଯୋଉଥିପାଇଁ ତୁ ଏତେ ବଡ ଶାସ୍ତି ଦେଲୁ, କେଜାଣି ତାଙ୍କର ଭୁଲ କଣ ଥିଲା? ମୋର ଛୋଟିଆ ଅନୁଭୂତିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ରହୁଛି। ଜୟ ଜଗନ୍ନାଥ।